ସରକାରଙ୍କ ଟିକା ଆବଶ୍ୟକତାକୁ ପୂରଣ କରିବାରେ ସମର୍ଥ ହେବ ନାହିଁ ଜାଇଡସ୍ କାର୍ଡିଲା। ଅକ୍ଟୋବର ସୁଦ୍ଧା ମାତ୍ର 1 କୋଟି ଉତ୍ପାଦନ ଲକ୍ଷ୍ୟ। ଜାଇଡସ୍ କାର୍ଡିଲାର ତିନି ଡୋଜ୍ ଟିକା ଜାଇକୋଭିଡକୁ ଶୁକ୍ରବାର ଦିନ ଡିସିଜିଆଇ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ଟିକାକୁ ମିଶାଇ ଭାରତ ପାଖରେ ଏବେ କରୋନାରୋଧୀ ଟିକା ସଂଖ୍ୟାର ଛଅରେ ପହଞ୍ଚିଛି। ଏବେ ଫାର୍ମା କମ୍ପାନୀ ପକ୍ଷରୁ ଶନିବାର ଦିନ କୁହାଯାଇଛି କି, କମ୍ପାନୀ ଅକ୍ଟୋବର ସୁଦ୍ଧା ମାତ୍ର 1 କୋଟି ଡୋଜ୍ ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି, ଜାନୁଆରୀ ମାସ ସୁଦ୍ଧା ଟିକା ଉତ୍ପାଦନ କ୍ଷମତା ବୃଦ୍ଧି କରାଯାଇ ପ୍ରତିମାସ 3ରୁ 5 କୋଟି ଖୋରାକ ଉତ୍ପାଦନ କରାଯିବ। ଏହା ପୂର୍ବରୁ ସରକାର ଏହି ଫାର୍ମା କମ୍ପାନୀ ଠାରୁ ଅଗଷ୍ଟ ମାସରେ 5 କୋଟି ଖୋରାକ ଟିକାର ଆଶା କରୁଥିଲା। ହେଲେ ଏବେ ଜାଇଡସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି କି, ଏବେ ଏତେ ପରିମାଣ ଟିକା ଉତ୍ପାଦନ କରିବା ସମ୍ଭବ ନୁହେଁ। ଅକ୍ଟୋବର ମାସ ସୁଦ୍ଧା କମ୍ପାନୀ ସର୍ବାଧିକ 1 କୋଟି ଟିକା ଉତ୍ପାଦନ କରିପାରିବ। ଜାଇଡସ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଜାଇକୋଭିଡର ମୂଲ୍ୟ କେତେ ହେବ, ତାହା ଆସନ୍ତା ସପ୍ତାହରେ ସ୍ପଷ୍ଟ କରାଯିବ ବୋଲି କମ୍ପାନୀର ଏମ୍ଡି ସର୍ଭିଲ ପଟେଲ କହିଛନ୍ତି। କହି ରଖୁ କି, ଜାଇଡସ୍ କାର୍ଡିଲା ଟିକା ପୂର୍ବରୁ ଭାରତ ପାଖରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍, ରୁଷ ଟିକା ସ୍ପୁଟନିକ୍ ଭି, ମଡର୍ଣ୍ଣା ଓ ଜନସନ୍ ଆଣ୍ଡ ଜନସନ୍ କରୋନା ନିରୋଧୀ ଟିକା ରହିଛି।